ପ୍ରକାଶ ପାଇଛି 2022ର ଓଏଏସ ରେଜଲ୍ଟ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି 14 ନମ୍ବର ରାଙ୍କ ପାଇଥିବା ଓଏଏସ ଟପର ସାରା ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣଙ୍କର ଏହି ସଫଳତା ପାଇଁ। ଆପଣଙ୍କର ଫାଷ୍ଟ ପ୍ରତିକ୍ରିୟା କ'ଣ ରହିବ, ଫାଷ୍ଟ ରିଆକ୍ସନ ଆପଣଙ୍କର କ'ଣ ରହିବ ଏ ସଫଳତା ପରେ? ଥ୍ୟାଙ୍କ ୟୁ ମ୍ୟାମ୍ ସୋ ମଚ୍। ଆଉ ଆଇ ଏମ୍ ସ୍ପିଚଲେସ୍। ମୋର କିଛି ରିଆକ୍ସନ ହିଁ ମାନେ ବାହାରୁନି, ବଟ୍ ଆଇ ଏମ୍ ଭେରି ଭେରି ଥ୍ୟାଙ୍କଫୁଲ ଟୁ ଲର୍ଡ ଜଗନ୍ନାଥ, ମୋ ବାପା, ମାମା, ମୋର ରିଲେଟିଭ୍ସ, ମୋ ଟିଚର୍ସ ଆଉ ମୋ ଫ୍ରେଣ୍ଡସ୍। ଯେ ରାସ୍ତା ବହୁତ କଠିନ ଥିଲା, ଇଜି ନଥିଲା, ବଟ୍ ଦେ ୱେର୍ ରିଅଲ୍ ସପୋର୍ଟର୍ସ ଇନ୍ ଦିସ୍ ପାଥ୍, ଆଇ ଏମ୍ ଭେରି ଥ୍ୟାଙ୍କଫୁଲ ଟୁ ଦେମ୍। କେତେ ପରିଶ୍ରମ ଆପଣ କରିଥିଲେ ଏବଂ ଏ ସଫଳତାର ଶ୍ରେୟ କାହାକୁ ଦେବେ ଆପଣ? ମୁଁ ମୋ ସଫଳତାର ଶ୍ରେୟ ମୋ ବାପା, ମୋ ମା, ମୋ ଭାଇ, ମୋର ମାମୁ, ମାଇଁ, ମାଉସୀ, ଅପା, ପିଉସୀ ଆଉ ମୋ ସାଙ୍ଗମାନେ ଯୋଉମାନେ ଥ୍ରୁ ଆଉଟ୍ ଦି ଜର୍ଣ୍ଣି ବହୁତ ବଡ଼ ପିଲର୍ ଅଫ୍ ସପୋର୍ଟ ରହିଥିଲେ, ପ୍ଲସ୍ ମୋ ସ୍କୁଲ ଟିଚର୍ସ, ମୋର କଲେଜ, ଆମ ୟୁନିଭର୍ସିଟି ଟିଚର୍ସ ମାନଙ୍କ। ଆପଣଙ୍କର ଏଇଟା କେତେଟା ଆଟେମ୍ପ୍ଟ? ଥାର୍ଡ ଆଟେମ୍ପ୍ଟ ମ୍ୟାମ୍। ଥାର୍ଡ ଆଟେମ୍ପ୍ଟ ଆପଣ କ'ଣ ଆପଣ ଥିଲା, କେମିତି କ'ଣ ଏଇ ଜର୍ଣ୍ଣିଟା ଥିଲା, ଆପଣ କ'ଣ ନେଇଥିଲେ, ତାପରେ କେମିତି ଏଇ କ୍ୟାରିୟର୍କୁ ବାଛିଲେ, ଓଏଏସ ପାଇଁ କେମିତି ପ୍ରିପେୟାର ହେଲେ, କେମିତି ମନୋବଳକୁ ଦୃଢ଼ କଲେ ଆପଣ? ମୁଁ ବିଏସ୍ସି ଆଗ୍ରିକଲଚର ଗ୍ରାଜୁଏଟ୍, ମୁଁ 2019ରେ ପାସ୍ ଆଉଟ୍ କରିଥିଲି ମ୍ୟାମ୍, ଆଣ୍ଡ ଗେଟିଂ ଇନ୍ ଟୁ OPSC/UPSC ୱାଜ୍ ଅଲୱେଜ୍ ମାଇ ଏମ୍ ଆଣ୍ଡ ଆମ୍ବିସନ୍। ସୋ ମୁଁ ପ୍ରିପେୟାର କରିବା ଷ୍ଟାର୍ଟ କରିଥିଲି 2020ରେ। ଦେନ୍ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଛି 2020ରେ, ବଟ୍ ଡିଅର୍ ହେଇନଥିଲା। ତାପରେ 2022ରେ ଦେଇଥିଲି, 2021ରେ ବି ଦେଇଥିଲି, ବଟ୍ ଇଣ୍ଟରଭ୍ୟୁ ରାଉଣ୍ଡରୁ ମୁଁ କଟିଯାଇଥିଲି। ଆଉ ଏଇଟା ମୋର ଥାର୍ଡ ଆଟେମ୍ପ୍ଟ। କିନ୍ତୁ ଏବେ ସେ ସଫଳତା ଆପଣ ପାଇଛନ୍ତି ଥାର୍ଡ ଆଟେମ୍ପ୍ଟରେ। ଆପଣ ଆଜି ଓଏଏସ ଟପର ହୋଇଛନ୍ତି, 14 ନମ୍ବର ରାଙ୍କ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ଏବଂ ସଫଳତା ପଛରେ ପରିଶ୍ରମ ମଧ୍ୟ ରହିଥିଲା ଏବଂ ଏ ସଫଳତାର ଶ୍ରେୟଙ୍କର ପରିବାରକୁ ମଧ୍ୟ ଦେଇଛନ୍ତି। ସାରା ମଲ୍ଲିକ ଆମ ସହିତ ଆଲୋଚନା କରୁଥିଲେ।